ମିଟୁ କ'ଣ ରସୁଣ ଛଡ଼ଉଛୁ? ରସୁଣ କାହିଁ ଛଡ଼େଇଲୁ? ଛଡ଼ା ରସୁଣ, ଛଡ଼ା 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 ଚୋପା ଛଡ଼ା। ମିଟୁ କାହିଁ ରସୁଣ ଚୋପା ଛଡ଼େଇଲୁ? ହଁ ସେ ରଖିଦେ। ମିଟୁ ଏଇ ଶୁଣୁ ମିଟୁ, କ'ଣ ଆଣିଲୁ? ହଁ ରଖେ, ରଖେ। ନାଇଁ ଆଉ ଗୋଟା ରଖେ ସେଟା। ମିଟୁ ଏଇ ଦେଖେ, ହଁ କାହିଁ, ହଁ ଚୋପା ଛଡ଼ା, ଚୋପା ଛଡ଼ା, ଚୋପା ଛଡ଼ା। କାନୁଛୁ କ'ଣ? ଚୋପା ଛଡ଼ା। ମିଟୁ ହଁ ରସୁଣ ଚୋପା ଛଡ଼ା, ରସୁଣର ଚୋପା ଛଡ଼ା। ମିଟୁ ନାଇଁ ନାଇଁ, ହଁ କାହିଁ ଚୋପା ଛଡ଼ା। ହଁ ଶୁଣିନା ପିଲା, ଗୁଡ଼ ଗୁଡ଼ ଗୁଡ଼। ଚୋପା ଛଡ଼ା, ଚୋପା ଛଡ଼ା।